ସମ୍ବଲପୁର ସମଲେଇ ମନ୍ଦିର ଖୋଲ୍ବା ଆଉ ଯେନ୍ଟାକେ ନେଇକି ଇହାଦେ ସମକିଅର ମନେ ବା ଭକ୍ତଙ୍କର ମନେ ଗୋଟେ ଖୁସି ଦେଖ୍ବାର୍କେ ମିଳୁଛେ। କାହିଁ ଲାଗି ଗଲା 3-4 ମାସ ଧରିକି କରୋନାର ଦ୍ୱିତୀୟ ଲହର ଲାଗି ସମଲେଶ୍ୱରୀ ମନ୍ଦିର ସାଙ୍ଗେ ସାଙ୍ଗେ ଜିଲ୍ଲାର ଆଉ ବି ଭିନ୍ ଭିନ୍ ମନ୍ଦିର ମାନେ ବନ୍ଦ ରହିଥିଲା, କିନ୍ତୁ ଯେତେବେଳେ ସରକାର ବା ନିଷ୍ପତ୍ତି ଦେଲେ ଯେ ନିଜର ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ ଆଉ ମନ୍ଦିର ଖୋଲ୍ବାର୍କେ କୁହାଗଲା, ତ ଇତାକେ ନେଇକିରି ଗଲା କାଲ ସମ୍ବଲପୁର ଜିଲ୍ଲା ପ୍ରଶାସନ ଓ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର କମିଟି ପକ୍ଷରୁ ବୈଠକ ହେଲା, ଯେନ୍ତାକି ନିଷ୍ପତ୍ତି ନେଲେ ଯେ ଅଗଷ୍ଟ 3 ତାରିଖ ସମଲେଇ ମନ୍ଦିର ଖୋଲ୍ବା, ତାର ସାଙ୍ଗେ ଜିଲ୍ଲାର ଭିନ୍ ଭିନ୍ ମନ୍ଦିର ବି ଖୋଲ୍ବା। ଆମର ସାଙ୍ଗେ ଅଛନ୍ ସମଲେଇ ମନ୍ଦିର ଟ୍ରଷ୍ଟବୋର୍ଡ଼ ସଭାପତି, ତାଙ୍କୁ ପଚାରମା ଆଜ୍ଞା ଦେଖୁଛୁ ଗଲା କାଲୁ ମନ୍ଦିର ଖୋଲ୍ବା, ଇତାକେ ନେଇକିରି ଆପଣମାନେ କାଣା କାଣା ବ୍ୟବସ୍ଥା କଲେନ? ଦେଖନ୍ତୁ, ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ ଯେନ୍ କଥା ହେଇଥିଲୁ ସେଥିରେ ନିଷ୍ପତ୍ତି ନିଆଗଲା ଯେ ଆସନ୍ତାକାଲି ମଙ୍ଗଳବାର ଅଗଷ୍ଟ 3 ତାରିଖ ମନ୍ଦିର ଖୋଲ୍ବାର ଲାଗି ଆମକୁ ଅନୁମତି ଦେଲେ ଜିଲ୍ଲା ପ୍ରଶାସନ, ଏବଂ ସେଥିଲାଗି ଆମେ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରବାର କଥା ଆମେ ସବୁ କରୁଛୁଁ। କୋଭିଡ଼ ପ୍ରୋଟୋକଲ୍କେ ସମ୍ପୂର୍ଣ୍ଣ ରୂପେ ଫଲୋ କରବାର ଲାଗି ମନ୍ଦିର ପ୍ରଶାସନ ଏବଂ ପୂଜକମାନଙ୍କୁ ନିର୍ଦ୍ଦେଶାବଳୀ ଯେନ୍ ଆସିଛେ ସେଥିରେ କୁହାଯାଇଛେ। ତ ସେଥିଲାଗି ଆମର ପୂଜକମାନେ ଏବଂ ମନ୍ଦିର ଟ୍ରଷ୍ଟବୋର୍ଡ଼ର ସମସ୍ତ ସଭ୍ୟମାନେ ଆଜି ସମସ୍ତେ ଆମେ ଏଠାନ ମନ୍ଦିର କେନ୍ଦା ପରିଷ୍କାର ପରିଚ୍ଛନ୍ନ କରାଯିବା, ସାନିଟାଇଜେସନ୍ କରାଯିବା ଏବଂ ଅନ୍ୟାନ୍ୟ ଯେନ୍ ସୁବିଧା ଭକ୍ତମାନେ ଆସିବେ ଯେହେତୁ ବର୍ଷା ଋତୁ, ସେଥିଲାଗି ସବୁ ପ୍ରକାରର ଆମେ ଆଲୋଚନା କରିକିରି ବ୍ୟବସ୍ଥା କରିବା ଲାଗି ଆଜି ସବୁ ଆମର କର୍ମଚାରୀମାନେ ଏବଂ ଟ୍ରଷ୍ଟବୋର୍ଡ଼ର ସମସ୍ତ ସଦସ୍ୟ ଆଜି ମନ୍ଦିରରେ ଆମେ ଉପସ୍ଥିତ ଅଛୁ, ଏବଂ ଆସନ୍ତାକାଲିଠାରୁ ଭକ୍ତମାନେ ସକାଳ 6 ବଜେନୁ 11:30 ତକ୍ ଏବଂ ବେଲାକେ 3 ବଜେନୁ ସନ୍ଧ୍ୟା 7:30 ତକ୍ ମାଆଙ୍କର ଦର୍ଶନ କରିପାରିବେ, ଏବଂ ଫୁଲ ଭୋଗ ଦୀପ ଧୂପ ଏଇଟା ସବୁ ଭିତରକେ ନେବାର ଲାଗି ମନା ଅଛେ। ତ ସେଥିଲାଗି ଆମେ ନିବେଦନ କରୁଛୁ ଯେ ଭକ୍ତମାନେ ଖାଲି ହାତେ ଆସିକିରି ମାଆଙ୍କର ଦର୍ଶନ କରିବେ, ଏବଂ ବୟସ୍କ ଲୋକ, ରୋଗୀ ଲୋକ, ଛୋଟ ଛୁଆ ଆଉ ଗର୍ଭବତୀ ମହିଳାମାନେ ବର୍ତ୍ତମାନ ପରିସ୍ଥିତିରେ ନାଇଁ ହେବାର ଲାଗି ଆମେ ଅନୁରୋଧ କରୁଛୁ। ଦେଖୁଥିଲେ ଯେ ଆମର ସାଙ୍ଗେ ଥିଲେ ସମଲେଇ ମନ୍ଦିର ଯେଉଁ ଟ୍ରଷ୍ଟବୋର୍ଡ଼ ତାଙ୍କର ଆଲୋଚନା କରୁଥିଲା, ଭିନ୍ ଭିନ୍ ନିୟମ କରାଯାଇଛି ମନ୍ଦିରକେ ଆଇବାର ଲାଗି ପୂଜାରୀଙ୍କ କଥା ହେମା ଆଜ୍ଞା ଦେଖୁଛୁ ବୋଲା 3-4 ମାସ ଧରିକି ମନ୍ଦିର ବନ୍ଦ ହୋଇଥିଲା, ଆଇବା କେଲେ ମନ୍ଦିର ଖୋଲ୍ବା, ଆପଣମାନେ କେତେ ଖୁସି ଅଛନ୍? ଆଜ୍ଞା ଦେଖୁନ୍, 3-4 ମାସ ଉତ୍ତର ଯେନ୍ ମନ୍ଦିର ଖୋଲ୍ବା ଆମକୁ ବି ଟିକେ ଅଡ଼ୁଆ ଲାଗୁଥିଲା, ଭକ୍ତମାନେ ବି ସେଥିର୍ଲାଗି ବୋଲିକିରି ବହୁତ ମନ ଦୁଃଖ କରୁଥିଲେ। ସରକାର ଆମର ପ୍ରଶାସନ ଆମର ଟ୍ରଷ୍ଟ କାଲି ମିଶିକିରି ମିଟିଂ କରିଛନ୍, ଆଉ ଦୁଇ ପାର୍ଟି ମିଶିକିରି କଥା ହେଲେ କାଲିକେ ମନ୍ଦିର ଖୋଲ୍ମା ବୋଲିକିରି, ଆଉ ଆମର ଟ୍ରଷ୍ଟ ଯେନ୍ଟା ଆମକୁ ନିୟମ ମାନିକିରି କହିବେ ଏନ୍ତା କରାହବା ସେନ୍ତା କରାହବା ବୋଲିକିରି ଆମର ପ୍ରେସିଡ଼େଣ୍ଟ ତ କହିଦେଲେ ନ, ଆଉ ସେଟା ଆମେ ମାନ୍ବାର ଲାଗି ଆମେ ବାଧ୍ୟ ହଉଁ। ଖାଲି ଆମେ ଇତିଲେ ଏଇଟା ଖୁସି ହଉଁ ଯେ 3-4 ମାସ ପରେ ଯେନ୍ ମନ୍ଦିରଟା ଖୋଲ୍ଲା ଆଉ ଭକ୍ତମାନେ ଯେନ୍ ଔଷଧ ହେଉଛନ୍ ସେଥିଲେ ଆମେ ବହୁତ ଖୁସି ହଉଁ। ସେଥିଲେ ବୋଲିକି ପ୍ରଶାସନକୁ ଆମର ପୂଜାରୀ ଆଡ଼ୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଭକ୍ତମାନଙ୍କର ମାନେ ଗୁହାରିଟା ଶୁଣିଲେ ଆଉ ମନ୍ଦିରଟା ଖୋଲାଲେ। ଦେଖୁଥିଲେ ଆମର ସାଙ୍ଗେ ଯେନ୍ ସମଲେଇ ମନ୍ଦିର ଟ୍ରଷ୍ଟବୋର୍ଡ଼ର ସଭାପତି ଥିଲେ ଆଉ ପୂଜାରୀ ବି ଥିଲେ ମନ୍ଦିରର, ଯେ କହୁଥିଲେ ଯେ ଯେତେବେଳେ ଗଲା 3-4 ମାସ ଧରିକି ମନ୍ଦିର ବନ୍ଦ ହେଇଥିଲା ଭକ୍ତଙ୍କର ମନେ ଗୋଟେ ରୋଗ ରହିଥିଲା, କିନ୍ତୁ ଏବା କାଳ ଯେତେବେଳେ ମନ୍ଦିର ଖୋଲ୍ବା ସମସ୍ତଙ୍କର ମନେ ଏହାଦେ ଗୋଟେ ଖୁସି ଲହରି ଆଉଛି, ଯେନ୍ଟାକି ପୂଜାରୀ ବି କହୁଥିଲେ ଯେ ତାକୁ ବି ଏହାଦେ ଗୋଟେ ଖୁସିର କଥା ଯେ ମନ୍ଦିର ଖୋଲିପାରିବେ, ଭକ୍ତମାନେ ଦର୍ଶନ କରିପାରିବେ। ୟାକେ ନେଇକି ଦେଖୁଥିଲେ ଆପଣ ସମ୍ବଲପୁରର ଯେନ୍ ଥିଲେ ପୂଜାରୀ ଟ୍ରଷ୍ଟବୋର୍ଡ଼ ସଭାପତି, ସେମାନେ ବି କହୁଥିଲେ ଗୋଟେ ଖୁସିର କଥା ସରକାରକେ ଧନ୍ୟବାଦ ଦେଇଛନ୍ ଏହାଦେ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରୋହିତ ସିଂ ସାଙ୍ଗେ ମଳୟ ଭୋଇ, ଅର୍ଗସ ନ୍ୟୁଜ୍।